ସମ୍ବଲପୁରରେ ଚାରିଆଡ଼େ ଚାଲିଛି ଚକଡ଼ା ପୋକର ଆତଙ୍କ। ଏକର ଏକର ଧାନ ଜମିରେ ଚକଡ଼ା ପୋକ ଲାଗିବା ଆରମ୍ଭ ହୋଇଯାଇଛି। ପୋକ ଲାଗିବା ଦେଖି ଚାଷୀ କୀଟନାଶକ ସିଞ୍ଚନ କରୁଛି, ହେଲେ କିଛି ଲାଭ ନାହିଁ, କାରଣ ଉଭୟ ସରକାରୀ ଓ ବେସରକାରୀ ଔଷଧ କାମ କରୁନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ ପୁଣି ଥରେ କ୍ଷତି ସହିବାର ସମ୍ଭାବନା ରହିଛି। ପୁଣି ଫେରିଲା ଚକଡ଼ା ଚଡ଼କ, କାମ କରୁନି କୀଟନାଶକ, ଧାନ ଖାଉଛି ପୋକ। ମୁଣ୍ଡଫଟା ଖରାରୁ ପାଣି ମୁନ୍ଦାଇ ଦେଇ ଚାଷୀ ବଞ୍ଚାଇ ରଖିଥିବା ଫସଲକୁ ଏବେ ଖାଇ ଦେଉଛି ପୋକ। ଧାନ କ୍ଷୀର ଧରି ଆସୁଥିବା ବେଳେ ଶୋଷି ଦେଉଛି ଚକଡ଼ା ପୋକ। ଖରିଫ ଧାନକୁ ଚକଡ଼ା ଖାଇଦେବା ପରେ ହତାଶ ହୋଇପଡ଼ିଥିବା ସମ୍ବଲପୁର ଚାଷୀ ରବିରେ ଧାନ ଚାଷ କରିଛନ୍ତି। ଜିଲ୍ଲାର ମାନେଷ ଧନକୌଡ଼ା ଜୁଜୁମରା ବ୍ଲକରେ ଚାଷୀ ଡାଳୁଆ ଧାନ ଚାଷ କରିଥିବା ବେଳେ ଚକଡ଼ା ପୋକକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏକର ଏକର ଡାଳୁଆ ଧାନ ଚକଡ଼ା ପୋକ ଲାଗିବାରୁ ଗଛ ସବୁ ମରିବାକୁ ବସିଲାଣି। ସବୁଠାରୁ ବଡ଼ ଚିନ୍ତା ହେଉଛି ଚକଡ଼ା ପୋକ ନିୟନ୍ତ୍ରଣ ପାଇଁ ଜମିରେ ସିଞ୍ଚନ ହେଉଥିବା ସରକାରୀ ଓ ବେସରକାରୀ ଔଷଧ କାମ କରୁନି। ଥରେ ଥରେ ଔଷଧ ମାରିଲୁ, କି କି ଦୁଇ ଦୁଇ ଥର ମାରିଲୁ, କିନ୍ତୁ ଜାଗା ଜାଗା ଉଠି ବସିଲାନ ଚକଡ଼ା। ବେଲେ ଆମେ କାଣା କରମୁ, କାଣା ଆମର ବି ତାନେ ବୁଦ୍ଧି କାମ ନା କରବାର। ସେମାନେ ବି ଯେନ୍ ଔଷଧ କହୁଛନ୍ ମାରୁଛୁ ଆମେ, ସେଟା ସେଟା ବି ତ ଆମେ ସେଟା ଯେନ୍ଟା କହିଛନ୍ ସେଟା ମାରିକି ବି ତ ଆମେ ଆଗେ ଚକଡ଼ା ପିଲା ଲାଗିଲେନ। ଧନକୌଡ଼ା ବ୍ଲକର ଚାରପାଲିରେ ଆନନ୍ଦ ଛୁରିଆ 50 ଏକର ଜମିରେ ଚାଷ କରିଥିବା ବେଳେ 15 ଏକର ଜମିରେ ଚକଡ଼ା ମାଡ଼ିଗଲାଣି। ସମ୍ବଲପୁର ଜିଲ୍ଲାରେ 78 ହେକ୍ଟର ଚାଷ ଜମିରେ ଚକଡ଼ା ଲାଗିଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ରୋଗ ନିରାକରଣ ପାଇଁ ଚାଷୀଙ୍କୁ ସରକାରୀ ସ୍ତରରେ ଔଷଧ ଯୋଗାଇ ଦିଆଯାଉଥିବା କହିଛନ୍ତି। 50 ଏକର ଖଣ୍ଡେ ଚାଷ କରିଛି ଆଜ୍ଞା, ଆଉ ଧାନ ସବୁ ମଥା ମାରି ସାରିଲାନ, ଆଉ ଏ ଚକଡ଼ାର ମେଡ଼ିସିନ ବି ଥରେ ଥରେ ଆପ୍ଲାଏ କଲୁନ, ଲେକିନ୍ କାର୍ଯ୍ୟକାରୀ କିଛି ନାହିଁ ଜଣାପଡ଼ୁଛି। ସେ ଜାଗା ଜାଗା ଓପନ୍ ହେଇ ବସିଲାନ, ଚକଡ଼ା ଲାଗିଗଲାନ। ଆମେ ବାରମ୍ବାର କରି କହୁଛୁ ଯେ ଯୋଉଟାକ ଆମର ଅଫିସର ମାନେ କହୁଛନ୍ତି ଆପଣ ସେଟା ହିଁ ପକାନ୍ତୁ, କମ୍ବି କାଟି ଦିଅନ୍ତୁ, କିନ୍ତୁ ଗୁଡାକ ଆମର ଖରିଫରେ ଆଡ଼ଭାଇସ୍ ଥିଲା, ଆମେ ସେଟା ହିଁ କହୁଛୁ, ଲିଫ୍ଲେଟ୍ ବି ଡିଷ୍ଟ୍ରିବ୍ୟୁଟ୍ କରୁଛୁ, କିନ୍ତୁ ଚାଷୀ ଯଦି ଶୁଣିବନି ଆଉ ତାଙ୍କ ହିସାବରେ ସେମାନେ ପକେଇବେ, ତ ଚାଷୀକୁ ଆମକୁ ତ କହିବା କଥା ଆଜ୍ଞା। ଆମେ ତ ଆୱାରନେସ୍ କ୍ୟାମ୍ପ କରୁଛୁ, ଆୱାର କରୁଛୁ। ଖରିଫ ଋତୁରେ ଧାନ ଫସଲ ଚକଡ଼ା ପୋକ ଯୋଗୁଁ ଚାଷୀ ସର୍ବସାଧାରଣ ହୋଇଥିବା ବେଳେ ରବି ଋତୁରେ ମଧ୍ୟ ଚକଡ଼ା ଲାଗିବା ଆରମ୍ଭ ହେଲାଣି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସରକାରୀ ସ୍ତରରେ ମିଳୁଥିବା ମେଡିସିନ କିମ୍ବା ଦୋକାନରେ ମିଳୁଥିବା ମେଡିସିନ ଯେତେ ପ୍ରୟୋଗ କଲେ ମଧ୍ୟ ଚକଡ଼ା କମିବାର ନାଁ ନେଉନାହିଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ।